ଆଜି 28/4/2025 ସିଦ୍ଧେଶ୍ୱରୀ ଦେବୀଙ୍କ ଉପାସକ ରାମଚନ୍ଦ୍ର ଷଡ଼ଙ୍ଗୀଙ୍କ 51ତମ ବାର୍ଷିକ ଶ୍ରାଦ୍ଧ ଦିବସରେ ମୁଁ ତାଙ୍କ ସମ୍ପର୍କରେ ସମ୍ୟକ୍ ସୂଚନା ଦେବାକୁ ଚାହୁଁଛି। 68 ବର୍ଷ ଜୀବନ କାଳ ମଧ୍ୟରେ ସେ ବହୁବିଧ ବାଧାବିଘ୍ନ ଅତିକ୍ରମ କରି ଅବସର ପରେ ଆଧ୍ୟାତ୍ମିକ ଜୀବନଯାପନ କରି 28/4/1974 ଦିନ ସମ୍ବଲପୁର ବିଶ୍ୱବିଦ୍ୟାଳୟ ତାଙ୍କ ବଡ଼ ଭାଇଙ୍କ ବାସଭବନକୁ ତାଙ୍କ ଭାଉଜଙ୍କ ଶ୍ରାଦ୍ଧ ଭୋଜିରେ ଯୋଗ ଦେବା ପାଇଁ ଯାଇଥିଲେ। ସେହିଦିନ ରାତ୍ରରେ ଖାଇ ପିଇ ଶୋଇବା ପରେ ତାଙ୍କ ହୃଦଘାତ ହେଲା ଏବଂ ତାଙ୍କ ପ୍ରାଣବାୟୁ ଚାଲିଗଲା। ସେହି ବର୍ଷ 29/4/1974ରେ ମୋର BA ଫାଇନାଲ ପରୀକ୍ଷା ଅୟମାରମ୍ଭ ଥିଲା, କିନ୍ତୁ ସକାଳେ ତାଙ୍କ ଶବ ଆସିବାରୁ ମୁଁ ପରୀକ୍ଷା ଦେଇପାରିନଥିଲି। ଚାକିରି ଜୀବନ ସେ ଅତି ସ୍ୱଳ୍ପ ବୟସରୁ ଆରମ୍ଭ କରିଥିଲେ। ଡାକଘରେ ଅଫିସରମାନଙ୍କୁ ପଙ୍ଖା ଢୋକିବା କାମରୁ ଆରମ୍ଭ କରି ଓଭରସିୟରରେ ସେ ଅବସର ଗ୍ରହଣ କଲେ। ଅବସର ପରେ ସେ ରାଜବୈଦ୍ୟ ଗୋପୀନାଥ ଷଡ଼ଙ୍ଗୀଙ୍କ ହୋଟାପଡ଼ା ପାଟଦଉଡ଼ି ଧରିବା ଅଧିକାର ହୋଟାପଡ଼ା ମନ୍ଦିରରେ ଦାବି କଲେ। ଯେହେତୁ ତାଙ୍କ ବଂଶ ଜଗନ୍ନାଥଙ୍କ ପାଟଦଉଡ଼ି ଧରିବା କାର୍ଯ୍ୟ ଛାଡ଼ି ଦେଇଥିଲେ, ପୂଜାରୀବର୍ଗ ସୁଭଦ୍ରାଙ୍କ ପାଟଦଉଡ଼ି ସୃଷ୍ଟି କରି ତାଙ୍କୁ ଧରିବାର ଅଧିକାର ଦେଲେ। ସେ ନିଜ ଗୃହରେ ବିଭିନ୍ନ ଆଧ୍ୟାତ୍ମିକ କର୍ମ, ଅଷ୍ଟପ୍ରହରୀ ନାମଯଜ୍ଞ, ପୁରାଣ ପାଠ, ଆଲୋଚନା, ଧାର୍ମିକ ଆଲୋଚନା ଇତ୍ୟାଦି କରି ଗୃହକୁ ଆଶ୍ରମରେ ପରିଣତ କରିପାରିଥିଲେ। ତାଙ୍କ ଭଉଣୀ ବାଲ୍ୟ ବିଧବା ହୋଇଯାଇଥିବାରୁ ତାଙ୍କୁ ଆଣି ସେ ଘରେ ରଖି ତାଙ୍କ ପାଇଁ ସନାତନ ପାଲିରେ ଜମି କିଣିଦେଇ ତାଙ୍କ ଲାଳନ ପାଳନ କରିଥିଲେ, ଭରଣ ପୋଷଣର ସମସ୍ତ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ସମୟରେ ଶୀତଳଷଷ୍ଠୀ ଯାତ୍ରାରେ ନନ୍ଦପଡ଼ାର ବଙ୍ଗବଡ଼ାର ବାଲୁଙ୍କେଶ୍ୱର ବାବା କେବଳ ଉତ୍କଳୀୟ ବ୍ରାହ୍ମଣମାନଙ୍କର ବାସଭବନକୁ ଏବଂ ଝାରୁଆପଡ଼ାର ଲୋକନାଥ ବାବା କେବଳ ଆରଣ୍ୟକ ସମାଜର ବ୍ରାହ୍ମଣମାନଙ୍କ ଘରକୁ ବିବାହ ହୋଇ ଯାଉଥିଲେ। କିନ୍ତୁ ସ୍ୱର୍ଗୀୟ ଷଡ଼ଙ୍ଗୀ ଏହି ପରମ୍ପରା ଭଙ୍ଗ କରିଥିଲେ। ସେ ଉତ୍କଳୀୟ ହୋଇ ମଧ୍ୟ ଲୋକନାଥ ବାବାଙ୍କର ବିବାହ ତାଙ୍କ ଭଉଣୀଙ୍କ ଜରିଆରେ କରାଇଥିଲେ, ଯାହା ଫଳରେ ଉତ୍କଳୀୟ ବ୍ରାହ୍ମଣ ସମାଜ ତାଙ୍କୁ ଜାତିରୁ ବାହାର କରିଦେଇଥିଲେ। ସନାତନ ନିୟମ ଅଛି, ଯେ ଯେମିତି କର୍ମ କରେ ସେମିତି ଫଳ ଭୋଗ କରେ। ତାର ପରବର୍ଷ ଉତ୍କଳୀୟ ସମାଜର ମହାଦେବ ଡକ୍ଟର ସଚେତନ ସାହୁ ସେ ସମୟର ମନ୍ତ୍ରୀଙ୍କ ଘରକୁ ବିବାହ ହୋଇଗଲେ। ମୋର ପିତା ବ୍ରାହ୍ମଣ ସମାଜରେ ଦାବି କରିବାରୁ ଉତ୍କଳୀୟ ବ୍ରାହ୍ମଣ ସମାଜ ଏକ ସଭା ଡକାଇ ଭଗବାନ ସବୁ ଘରକୁ ବିବାହ ହୋଇ ଯାଇପାରିବେ, ଭଗବାନ ସବୁ ଘରକୁ ବିବାହ ହୋଇ ଯାଇପାରିବେ କହି ଏହି ପରମ୍ପରା ଭଙ୍ଗ କଲେ। ସ୍ୱର୍ଗୀୟ ଷଡ଼ଙ୍ଗୀ ସମାଜଚ୍ୟୁତ ଆଦେଶ ପ୍ରତ୍ୟାହାର କଲେ। ଅବସର ପରେ ସିଦ୍ଧେଶ୍ୱରୀ ଦେବୀଙ୍କୁ ତାଙ୍କ କାକାଙ୍କ ଠାରୁ ଆଣି ନିଜ ବାସଭବନରେ ପ୍ରତିଷ୍ଠା କରି ପୂଜା ଆରାଧନା କଲେ। ନବରାତ୍ର ସମୟରେ 3 ଦିନ ଯାକ ବନ୍ଧୁବାନ୍ଧବ ସହ ପଡ଼ାବାସୀଙ୍କୁ ଘରକୁ ଡାକି ଅନ୍ନଭୋଗ ଦେଉଥିଲେ। ସେ ତାଙ୍କ କାକାଙ୍କ ଠାରୁ ରାଜବୈଦ୍ୟ ଗୋପୀନାଥ ଷଡ଼ଙ୍ଗୀଙ୍କ ଏକ ହାତକଟା ଫଟୋ ଆଣି ନିଜ ଘରେ ଯତ୍ନ ସହକାରେ ରଖିଲେ। ସେହି ଫଟୋ ଏବେ ରାଜବୈଦ୍ୟଙ୍କ ଜୟନ୍ତୀରେ ପୂଜା କରାଯାଉଛି। ସମ୍ବଲପୁରରୁ ପ୍ରକାଶିତ ଚିକିତ୍ସା ମଞ୍ଜରୀ ଗ୍ରନ୍ଥରେ ଏହି ଫଟୋ ରହିଅଛି। ସେ ଚିକିତ୍ସା ମଞ୍ଜରୀ କିଛି ଅଂଶ ଲେଖିଥିବାରୁ ମୁଁ ଅନୁପ୍ରାଣିତ ହୋଇ ଏହି ଗ୍ରନ୍ଥ ଏବଂ ତାଙ୍କ ସମ୍ପର୍କରେ ସଂଗ୍ରହ ପାଇଁ ସୁଯୋଗ ପାଇଲି। ଏବେ ଚିକିତ୍ସା ମଞ୍ଜରୀ ଗ୍ରନ୍ଥ ଭାରତ ସରକାରଙ୍କ ଦ୍ୱାରା ଜାତୀୟ ସମ୍ପତ୍ତି ଭାବେ ଘୋଷିତ ହୋଇ ସାରିଅଛି। ସେହି ମହାନ ଆତ୍ମାଙ୍କ ପ୍ରତି ମୁଁ ବ୍ୟକ୍ତିଗତ ଭାବରେ ପୁତ୍ର ହିସାବରେ ଏବଂ
ସେତେବେଳେ ଧର୍ମ ସଂସଦର ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରେ।